ପିଲାମାନେ ଆଜି +3 ହିଷ୍ଟ୍ରି ଅନର୍ସ ସମ୍ବଲପୁର ୟୁନିଭର୍ସିଟି ଆଜି ହିଷ୍ଟ୍ରିର ୟୁନିଟ୍ ବା କୋର୍ସ 3 ଦେଖିବା। ଦେଖ ପ୍ରଥମ ଆଜିର ବିଷୟ ଟପିକ୍ ନାଁ ହେଉଛି ଆଧୁନିକ ବିଜ୍ଞାନର ଉତ୍ଥାନ। ବୁଝିପାରିଲ, ରିଆଲାଇଜେସନ୍ ଅଫ୍ ମଡର୍ଣ୍ଣ ସାଇନ୍ସ। ତାପରେ ତା ଟପିକ୍ କ'ଣ, ସବ୍ ଟପିକ୍ କ'ଣ ରହିଛି, ନବଜାଗରଣ ସପ୍ତଦଶ ଶତାବ୍ଦୀ ମଧ୍ୟରେ ବିଜ୍ଞାନର ଉନ୍ନତି, ୟୁରୋପୀୟ ସମାଜ ଓ ଆଧୁନିକ ବିଜ୍ଞାନ। ମାନେ ନବଜାଗରଣ ମାନେ ସପ୍ତଦଶ ଶତାବ୍ଦୀର ବିଜ୍ଞାନ କେମିତି ଉନ୍ନତି ହୋଇଥିଲା, ତାପରେ ୟୁରୋପୀୟ ସମାଜ ଉପରେ ବିଜ୍ଞାନର କ'ଣ ପ୍ରଭାବ ରହିଥିଲା ତା ଉପରେ ଆଜି ପଢ଼ିବା। ଦେଖ, ପାଶ୍ଚାତ୍ୟ ଜଗତରେ ମଧ୍ୟଯୁଗୀୟ ଦର୍ଶନକୁ ଦୀର୍ଘ ଶତାବ୍ଦୀ ଧରି ସହ୍ୟ କରିବା କ୍ରମଶଃ ଅସମ୍ଭବ ହୋଇପାରିବାରୁ 1500-1600 ଶତାବ୍ଦୀରେ ଏହି ଦର୍ଶନର ମୌଳିକ ପରିବର୍ତ୍ତନ ଆସିବା। ପୁରାତନ କାଳରେ ଯେତେବେଳେ ମଧ୍ୟଯୁଗୀୟ ଦର୍ଶନ ମାନେ ମଧ୍ୟଯୁଗର ଗୋଟେ ଯୁଗ ଅଛି, ମଧ୍ୟଯୁଗ, ପୁରାତନ ଯୁଗ ଆଉ ନୂତନ ଯୁଗ। ସେଇ ଯୁଗ ମଧ୍ୟରେ ଦର୍ଶନକୁ ଦୀର୍ଘ ଶତାବ୍ଦୀ ମାନେ ବହୁ ବର୍ଷ ଧରି ସହ୍ୟ କରିବା ଅସମ୍ଭବ ହୋଇପାରିବାରୁ ସେଥିପାଇଁ 1500-1600 ଶତାବ୍ଦୀ ଭିତରେ ଦର୍ଶନର ମୌଳିକ ଅସମ୍ଭବ ହୋଇପଡ଼ିଲା, ଯାହାକି ପାଶ୍ଚାତ୍ୟ ସଭ୍ୟତା ନବ ଉନ୍ମୋଚନ ବା ଜାଗରଣ କରିବାରେ ପରିଣତ ହେଲା। ବୁଝିପାରିଲ, ତାପରେ ଯାହାଫଳରେ ଲୋକମାନେ ଚିନ୍ତା କଲେ ଯେ ୟାକୁ ଏତେ ଦିନ ଧରି ତିଷ୍ଠି ହେବନି, ତେଣୁ ଏହାର ପରିବର୍ତ୍ତନ କରିବା। ତାପରେ ଫରଗୁନଙ୍କ ମତରେ ଅଭ୍ୟୁତ୍ଥାନ ଯୁଗରେ ଏକ ବିପର୍ଯ୍ୟୟ ହୋଇ ପରିସ୍ଥିତି ଯାହା ମଧ୍ୟଯୁଗ ଜାବୁଡ଼ି ଧରିଥିଲା। ଅଧିକାଂଶ ଆଧୁନିକତା ଛାପ ବାରି ହୋଇପଡ଼ିବା ଫଳରେ ଅନେକଙ୍କ ମତରେ ସ୍ୱତନ୍ତ୍ରତା ଜାହିର ହୋଇଥିଲା। ଯଦିଓ ଏହା ମଧ୍ୟଯୁଗୀୟ ଆଧୁନିକତା ସମନ୍ୱୟ, ତଥାପି ସାଂସ୍କୃତିକ ପରିହାସ ଥିଲେ। ତେବେ କାହାଙ୍କ ମତରେ ଅଦ୍ଭୁତ ଯୁଗରେ ଏଇ ବାକ୍ୟଟି ପଡ଼ିବ ଆଉ କାହାଙ୍କ ମତରେ ଏହା କୁହାଯାଇଥିଲା, ଏଟା ଗୋଟେ କ୍ୱେଶ୍ଚନ୍ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ପାଶ୍ଚାତ୍ୟ 2 ନମ୍ବର କ୍ୱେଶ୍ଚନ୍ ଆସିବ, ପାଶ୍ଚାତ୍ୟ ଜଗତର ମଧ୍ୟଯୁଗୀୟ ଦର୍ଶନ ମଧ୍ୟରେ କେବେ ଅସହ୍ୟ ହୋଇପଡ଼ିବାରୁ ପରିବର୍ତ୍ତନ ହୋଇଥିଲା? 1500-1600 ଶତାବ୍ଦୀ ମଧ୍ୟରେ। ବୁଝିପାରିଲ, ଏତିକିର ଏଇ 2ଟି କ୍ୱେଶ୍ଚନ୍ ବାହାରିଲା କି 3ଟି କ୍ୱେଶ୍ଚନ୍ ବାହାରିଲା। ବୁଝିପାରିଲ, ତାପରେ ଦେଖିବା ସର୍ଟ କ୍ୱେଶ୍ଚନ୍। ତାପରେ ଫରାସୀ ଶବ୍ଦ ରେନେସାଁ, ଇଂରାଜୀ ଶବ୍ଦ ରିଭୂତ ଏବଂ ଓଡ଼ିଆର ଆକ୍ଷରିକ ଅର୍ଥ ହେଲା ପୁନର୍ଜନ୍ମ। ତେବେ ରେନେସାଁର ଇଂରାଜୀ ଅର୍ଥ କ'ଣ? ରାଭୂତ, ଏବଂ ଓଡ଼ିଆରେ ତାକୁ କ'ଣ କହନ୍ତି? ପୁନର୍ଜନ୍ମ। ତେବେ ଯେଉଁ ଫରାସୀ ଶବ୍ଦ ରେନେସାଁ, ଓଡ଼ିଆରେ ତାକୁ କ'ଣ କହନ୍ତି? ପୁନର୍ଜନ୍ମ କହନ୍ତି। ହେଲେ ଇତିହାସ ମଧ୍ୟ ଏହା ସଂସ୍କୃତିକୁ ପୁନରୁଦ୍ଧାର ଜାଗରଣ ବ୍ୟବହୃତ ହେଲା। ତେଣୁ ପ୍ରସିଦ୍ଧ ଐତିହାସିକ ସେବାଲେନ୍ତଙ୍କ ମତରେ ନବ ଉନ୍ମୋଚନ ମଧ୍ୟଯୁଗୀୟ ସଭ୍ୟତାର ଉତ୍କଳ ତତ୍କାଳ ପରିବର୍ତ୍ତନ ଅବକ୍ଷୟ ଯୁଗ ଆଧୁନିକ ବୈଦିକ ଘଡ଼ିସନ୍ଧି ବୋଲି ହେଲା। ପାଶ୍ଚାତ୍ୟ ଦର୍ଶନ ବା ଐତିହାସିକ ସେବାଲେନ୍ତଙ୍କ ମତରେ ନବଜାଗରଣ ମାନେ ନବ ଯେଉଁ ଜାଗରଣ ସୃଷ୍ଟି ହେଲା, ମାନେ ନୂଆ ଯେଉଁ ସୃଷ୍ଟି ହେଲା, ମଧ୍ୟଯୁଗୀୟ ସଭ୍ୟତା ତତ୍କାଳ ଅନ୍ତ ନୁହେଁ, ହେଲାନି, ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ବ୍ୟତୀତ ହେଲା। ବୁଝିପାରିଲ, ତାପରେ ପ୍ରାଚୀନ ମଧ୍ୟଯୁଗୀୟ ୟୁରୋପୀୟ ଉନ୍ମୋଚିତ ହେଲା ଆଧୁନିକ ଯୁଗ ପାଶ୍ଚାତ୍ୟ ଚିନ୍ତାଧାରାକୁ ନେଇକି। ଶୁଣ, ଏ ଯେଉଁ ଆଧୁନିକ ବିଜ୍ଞାନ କହୁଛନ୍ତି ତାର ମେନ୍ ଟପିକ୍ ହେଲା ବା ମେନ୍ ଥିମ୍ ହେଲା ଯେଉଁ ନା ପୁରାତନ କାଳରେ ଯେଉଁ ବିଜ୍ଞାନ ଥିଲା ତାହା କିଭଳି ଡେଭଲପମେଣ୍ଟ ହୋଇକି ନୂତନ କାଳରେ ସେଇ ସବୁ ଉପରେ ଏଠାରେ କୁହାଯାଇଛି। ପୁରାତନ କାଳରେ କେମିତି ତାଙ୍କ ଚଳିବା ବ୍ୟବସ୍ଥା ଥିଲା ଆଉ ବର୍ତ୍ତମାନ ପାଇଁ କେମିତି ହେଲା, ସେସବୁ ଉପରେ ଆଲୋଚନା କରାଯାଇଛି। ତେଣୁ ପ୍ରାଚୀନ ଯୁଗ ହିଁ ଥିଲା ୟୁରୋପୀୟମାନଙ୍କ ସଂସ୍କୃତିର ଜନ୍ମ ପର୍ବ। ତେଣୁ ପ୍ରାଚୀନ ଯୁଗ ଥିଲା ୟୁରୋପୀୟମାନଙ୍କର ଜନ୍ମ ଶତାବ୍ଦୀ ଯୁଗ। ବୁଝିପାରିଲ, ତାପରେ ନେକ୍ସଟ ଦେଖିବା। ଏହାପରେ ମଧ୍ୟଯୁଗ ଆରମ୍ଭ ହୋଇଥିଲା। ମଧ୍ୟଯୁଗ କାହାକୁ ହେଇଥିଲା? ଅନ୍ଧବିଶ୍ୱାସ, କୁସଂସ୍କାର, ଅଜ୍ଞତା ବିଜ୍ଞାନ ଯୋଗୁଁ ନେଇକି ସବୁ ଗଠିତ ହୋଇଥିଲା। ଅନ୍ଧବିଶ୍ୱାସ, କିଛି ଲୋକ ଏବେ ସୁଦ୍ଧା ସଂସାରରେ ଅଛନ୍ତି ଯେଉଁମାନେ ମାନେ ଅନ୍ଧବିଶ୍ୱାସକୁ ବେଶୀ ଗୁଣି ଗାରେଡ଼ିକି ସେମାନେ ଲାଭ କରିଥାନ୍ତି, ବିଶ୍ୱାସ କରିଥାନ୍ତି। ମଣିଷ ହରାଇ ବସିଥିଲା ଜ୍ଞାନର ଆଲୋକ, ମାନେ ମନୁଷ୍ୟ ଯେତେବେଳେ ହରାଇ ବସିଥିଲା ଜ୍ଞାନର ଆଲୋକ, ଯାହା ଯୋଗୁଁ ସେ ସମୟକୁ ଅନ୍ଧକାରମୟ ଯୁଗ ହିସାବ ରୂପେ କୁହାଯାଉଥିଲା। ତେବେ ମଧ୍ୟଯୁଗକୁ କେଉଁ ଯୁଗ ହିସାବ ରୂପେ ବ୍ୟବହୃତ କରାଯାଉଥିଲା? ଅନ୍ଧାରମୟ ଯୁଗ ରୂପେ ବ୍ୟବହୃତ କରାଯାଉଥିଲା। ତାପରେ ଧର୍ମାନ୍ଧତା, ସଂକୀର୍ଣ୍ଣତା ମନ ହେତୁ ୟୁରୋପୀୟମାନେ 1500 ଶତାବ୍ଦୀରେ ସଭ୍ୟତାର କୌଣସି ଉନ୍ନତି ଆଣିପାରୁନଥିଲା। ଦୀର୍ଘ ଦିନ ତିଷ୍ଠି କରିବା ଫଳରେ ପରିବର୍ତ୍ତନ ହୋଇଥିଲା। ବୁଝିପାରିଲ, ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ୍ ରହିଲା, କେଉଁ ସମୟକୁ ମଧ୍ୟଯୁଗୀୟ ରୂପେ ବା ଅନ୍ଧକାର ଯୁଗ ରୂପେ ବ୍ୟବହୃତ ହୋଇଥିଲା। ତାପରେ ଦେନ୍ ଦେଖିବା। ତାପରେ ପ୍ରଥମେ ଇଟାଲୀ,
इटाली परवर्ती समय यूरोपीय अन्य देश संस्कृति अति नूतन जागरण है। प्रथम इटाली देश आरंभ होता अन्य सब देश आरंभ होता विभिन्न देशर जाति विशेषकर जर्मनी रोमान आक्रमण प्राचीन रोम को हर मृत अवस्था 100 वर्ष पूर्वे पुनर्जन्म होता यार प्रथम व्यवहार फारसी ज्ञानकोश देखा मिलता है। प्रथमतः यार व्यवहार क्यों देखा मिले ना फारसी ज्ञान तत्व मिले सहित शिल्प विज्ञान प्रजुक्ति विद्या नूतन जागरण और मध्य कहते नवजागरण यूनेस्को कहती दिए जहाँ होना कहीं नुआ आलोक मनुष्य को उद्दीपना देता है। मध्ययुग विज्ञान खूब अवहेलित था निमंत धर्मकथा कर्मकथा मैंने बाध सृष्टि होता नवजागरण फल विज्ञान उद्भावन फल नूतन जागरण सृष्टि है जहाँफल नूतन होता या द्वारा बेस प्रभावित होता। तेज यार चलो एक मार्किया किसी आलोचना करिया देख रेसुनार आक्षरिक अर्थ कौन पुनर्जन्म एटा गोटे भेरी भेरी इंपोर्टाट परीक्षा देश ख्रीष्टाब्द कन्स्टेबल पतन घटी 1953 ख्रीष्टाब्द कन्स्टेबल पतन घटी डेश ख्रीष्टाब्द गुटेनबर्ग मुद्रण यंत्र अक्षर उदाहरण 1456 ख्रीष्टाब्द डिबेज कमेडी डेश मशीन दांते लार्जेस्ट मैन ऑफ पोर्टुगस मेंडेर दि पोर्टक्स जुल्स पुस्तक टासे बुझिपाल ये 7टा देखा देख आउ गोटे क्वेश्चन आंसर देख तेरे यही बेस्ट आज आलोचना 10टा खंडे कर दूची देखा बुझिपाल यूटूपिस डेश पुस्तक रचना करते टॉमस टूरे फाडर्स रिडन केम पुस्तक मिलेट्स जुलियस सीजर डेश नाटक थे विलियम शेक्सपियर मेंटल नाटक किए थे विलियम शेक्सपियर हिस्ट्री फादर के कला विलियम शेक्सपियर थे बुझिपाल सबू ये देख सबू 10 ରୁ 13 पर्यंत तो सबू आंसर है शेक्सपियर बुझिपाल आज आउ नेक्स्ट देखा 14 नंबर डेश जून कोट रचना होता सार्वेंटस डेश लुइस डे रचना होता कमिशन फास्ट रेंजल कोट रात्रि भोजन चित्र किए यही सब क्वेश्चन सब बर्तमान अच्छी तेणु ये सब आलोचना हम नेक्स्ट सब्जेक्ट पढ़िया देख सब क्वेश्चन आंसर मुझे देख देती जो मैंने यार पीडीएफ नापी चाहूँ मत कंटाक्ट कर तुमको 1 मार्किया 2 मार्किया 3 मार्किया टोटाल संबलपुर यूनिवर्सिटी हिस्ट्री पूरे एटा समस्त देवी बुझिपाल आ जल्दी जल्दी जाकि मो चैनल को सब्सक्राइब कर लाइक कर आ आज जेहतु फास्ट स्टार्ट माने सम मिस्टेक होता जो मान तथापि या पुनर्बार संशोधन कर सब इंपोर्टाट क्वेश्चन उपर सब ठीक मराई जल्दी जल्दी जाकि चैनल को सब्सक्राइब कर लाइक कर फॉलो कर सब कर बुझिपाल। जय जगन्नाथ जय माँ बिरजा।